ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବା ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ସଞ୍ଜୟ ଦାସ ବର୍ମାଙ୍କର ପିଏଚ୍ଡି ରହିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ। ସଞ୍ଜୟ ଦାସ ବର୍ମା ତାଙ୍କ ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ରହସ୍ୟମୟ ହୋଇ ଚାଲିଛି ଏବଂ ଆଜିକୁ ଘଟଣାକୁ ଚାରିଦିନର ଉର୍ଦ୍ଧ୍ୱ ସମୟ ବିତିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନିଷ୍କର୍ଷରେ ପହଞ୍ଚି ପାରିନି ପୋଲିସ। ଏବଂ ପୋଲିସ ଯେହେତୁ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା ଯେଉଁଥିପାଇଁ କି ପୋଲିସ ଉପରେ ଭରସା ନଥିବାରୁ ବା ଚୂଡ଼ାନ୍ତରେ ଯେତେବେଳେ ପୋଲିସ ନ ପହଞ୍ଚି ପାରିଛି ତଥ୍ୟ ପ୍ରମାଣ ନ ଯୋଗାଡ଼ କରିଛି ତାପରେ କ୍ରାଇମବ୍ରାଞ୍ଚକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ ଯେ ପୁରା ଘଟଣାର ଅନୁଧ୍ୟାନ କରିବା ପାଇଁ ତଦନ୍ତ କରିବା ପାଇଁ। ଏବଂ ଆମେ ଲଗାତାର ଭାବରେ ମଧ୍ୟ ଅପଡେଟ୍ ଦେଖାଉଛୁ, କାଳୁ ବ୍ରହ୍ମଗିରିରୁ ପୁରା ଚିତ୍ର ଦେଖାଉଛନ୍ତି ଏବଂ ପୁରୀରୁ ମଧ୍ୟ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁଥିପାଇଁ କି ପୁରା ଘଟଣା ସମ୍ପର୍କରେ ଆମେ ଦେଖାଉଛୁ। ପୂର୍ବ ବୁଲେଟିନ୍ରେ ମଧ୍ୟ ଦେଖାଉଥିଲୁ ଯେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା, ଯେଉଁ ଚିତ୍ତରଞ୍ଜନଙ୍କ ସାଙ୍ଗ ଜଗା କଥା କୁହାଯାଉଥିଲା ତାର ଭଡ଼ା ଘରେ ପହଞ୍ଚିଥିଲେ, ପୁରା ତଦନ୍ତ କରିଥିଲେ ଏବଂ ଘଟଣାକୁ ନେଇ ବର୍ତ୍ତମାନ ବିଜେପି ମଧ୍ୟ ବିକ୍ଷୋଭ କରୁଛି। ବିଜେପିର ଦାବି ଯେ ଯେହେତୁ ପରିବାର ଲୋକେ ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ରହିଛି, ସେ ଇସ୍ତଫା ଦିଅନ୍ତୁ ଏବଂ ଘଟଣାର ନିରପେକ୍ଷ ତଦନ୍ତ ଏ ବାବଦରେ ଆଲୋଚନା ପାଇଁ ବର୍ତ୍ତମାନ କାଳୁଚରଣ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁ, କ'ଣ ଚିତ୍ର ଆସୁଛି ଆଜି ବିଜେପି ବିକ୍ଷୋଭ କରୁଛି ଘଟଣାକୁ ନେଇକି, ଦାବି କ'ଣ କରୁଛନ୍ତି କର୍ମୀମାନେ? କାଳୁ, ଅପଡେଟ୍ କ'ଣ ଆସୁଛି, ବିଜେପିର କର୍ମୀ କ'ଣ ଦାବି ରଖୁଛନ୍ତି? ଚିତ୍ର ଦେଖୁଛନ୍ତି ଆପଣ ଯେ ବର୍ତ୍ତମାନ ବିଜେପି ବିକ୍ଷୋଭ କରୁଛି ଏବଂ ପୁରା ଘଟଣାକୁ ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ସେମାନେ ଇସ୍ତଫା ଦାବି କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରୁଛନ୍ତି। ଏବଂ ଯେହେତୁ ପରିବାର ଲୋକେ ପ୍ରଥମରୁ ଅଭିଯୋଗ ଆଣିଥିଲେ ଘଟଣାରେ, ଖାସ କରି ଯେ ଚିତ୍ତଙ୍କର ପତ୍ନୀ ରହିଛନ୍ତି ସେ ହିଁ ଅଭିଯୋଗ ଆଣିଥିଲେ ଯେ ହତ୍ୟା ଘଟଣା ପଛରେ ସଞ୍ଜୟ ଦାସ ବର୍ମାଙ୍କର ହାତ ରହିଛି, ତାଙ୍କ ଭଉଣୀ ଅଭିଯୋଗ ଆଣିଥିଲେ। ପରିବାର ଲୋକେ ସମ୍ପୂର୍ଣ୍ଣ ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଅଭିଯୋଗ ଆଣୁଥିବା ବେଳେ ରାତିରେ ଯେତେବେଳେ ଗୋଟେ ରାତି ପରେ ସେମାନଙ୍କ ମତ ବଦଳିଥିଲା, ସେମାନେ ୟୁଟର୍ନ ନେଇଥିଲେ ଏବଂ ଏସ୍ପି ଅଫିସରେ ଚିତ୍ତଙ୍କ ବଡ଼ବାପାଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା ଯେ କେଉଁଠି ନା କେଉଁଠି ଏଥିରେ ପ୍ରଭାବଶାଳୀ ଲୋକଙ୍କର ହାତ ରହିଛି। ବାବଦରେ ଅଧିକ ସୂଚନା ପାଇଁ କାଳୁଚରଣ ଯୋଡ଼ି ହେଉଛନ୍ତି ଆମ ସହିତ। କାଳୁ, ବର୍ତ୍ତମାନ କର୍ମୀମାନେ କ'ଣ ଦାବି କରୁଛନ୍ତି? ଦେଖୁଥିବେ, ଇଏ ହେଉଛି ଚିତ୍ତରଞ୍ଜନ ପଲ୍ଲାଇଙ୍କର ଯେତେବେଳେ ମୃତ୍ୟୁ ହୋଇଛି ବା ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ତାଙ୍କ ପରିବାରକୁ କିଭଳି ସଠିକ୍ ନ୍ୟାୟ ମିଳିବ ସେ ନେଇ ମଧ୍ୟ ବିଜେପି ଆଜି ରାଜରାସ୍ତା ଖୋଲାଇଛି ଏବଂ ବିଜେପିର ତିନୋଟି ଦାବି ନେଇକି ମଧ୍ୟ ବିଜେପି ରାଜରାସ୍ତାରେ ବିକ୍ଷୋଭ କରୁଛି ବା ପଦଯାତ୍ରା ମାଧ୍ୟମରେ ଅଲାରନାଥଙ୍କ ପୀଠ ଠାରୁ ବ୍ରହ୍ମଗିରି ଢାବା ଛକକୁ ମଧ୍ୟ ଆସିଛି। ଆମେ ଆଲୋଚନା କରିବା, ଆମ ସହିତ ବ୍ରହ୍ମଗିରିର ବିଧାୟକ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି। ଯେତେବେଳେ ଆଜ୍ଞା ଚିତ୍ତରଞ୍ଜନ ପଲ୍ଲାଇଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏପଟେ ବିଜେପିର ବିକ୍ଷୋଭ, କାରଣ କ'ଣ ଦାବି କ'ଣ? ଦେଖନ୍ତୁ, ଆମେ ଦେଖୁଛୁ ପ୍ରିଭିୟସ୍ଲି ଯେତେ ବି ସେନ୍ସେସନାଲ କେସେସ୍ ହେଇଛି ଏବଂ ଯେତେବେଳେ ପ୍ରଭାବଶାଳୀ ନେତାଙ୍କର ନାଁ ଆସିଛି ଶାସକଦଳର, ସ୍ପେଶିଆଲି ସ୍ପେସିଫିକାଲି ଯେତେବେଳେ ଶାସକ ଦଳ ନେତାଙ୍କର ନାଁ ଆସୁଛି ସେତେବେଳେ କାଳୁଷ୍ଠାନ ଶୂନ, ତେଣୁ ଆମର ଏ ଓଡ଼ିଶା ପୋଲିସ କିମ୍ବା କ୍ରାଇମ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ବିଭାଗ ପ୍ରତି ବିଲକୁଲ ଆମେ ତାକୁ ସପୋର୍ଟ କରୁନାହୁଁ ଏବଂ ନିରପେକ୍ଷ ହେବନି ବୋଲି ଆମେ ଜାଣୁଛୁ। ତେଣୁ ଆମର ଗୋଟିଏ ଡିମାଣ୍ଡ ଯେ ଏଇଟାକୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ସିବିଆଇ ତଦନ୍ତ କଲେ ଉଚିତ ନ୍ୟାୟ ଚିତ୍ତରଞ୍ଜନର ପରିବାର ପାଇବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଆଜ୍ଞା, ଯେତେବେଳେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଦାବି ଗୋଟିଏ ଆପଣଙ୍କର ଯାହା କୁହାଯାଉଛି ତିନୋଟି ଦାବି ନେଇକି ରାଜରାସ୍ତା ଦାବି ସବୁ ବିଶେଷ ଭାବରେ କ'ଣ? ଆଜ୍ଞା, ଆମ ପ୍ରମୁଖ ଦାବି ହେଉଛି ସିବିଆଇ ତଦନ୍ତ, ଚିତ୍ତରଞ୍ଜନ ପଲ୍ଲାଇଙ୍କ ବ୍ରୁଟାଲ ମର୍ଡର ପଛରେ କ'ଣ ରହସ୍ୟ ରହିଛି ତାର ପର୍ଦ୍ଦାଫାଶ କରିବା ପାଇଁ ସିବିଆଇ ତଦନ୍ତ। ଆଉ ଯେଉଁ ନେତାଙ୍କ ଉପରେ ଏତେ ଥର ଏତେ କେସ୍ରେ ଅଭିଯୋଗ ଆସୁଛି ତାଙ୍କ ବିରୁଦ୍ଧରେ ତଦନ୍ତ କାହିଁ ନିଆଯାଉନାହିଁ, ଆଉ ତାଙ୍କୁ ତାଙ୍କ ଗାଦି ଛାଡ଼ିବାକୁ କାହିଁ କୁହାଯାଉନାହିଁ? ଆଉ ଗୋଟେ କଥା, ବାସ୍ତବରେ
क्राइमब्रांच तदंत करछे किंतु सेपटे परिवार लोके गोटिए परे गोटिए मत परिवर्तन करछन्ते ये कहा चापरे ना कोन हिथै पारे बोली आपन आज्ञा से विषय रे लोक माने बेसी भल से जानि थिबे कि चापरे धमक चमक रे कि सांत्वना दैछन्ते कि आशा दैछन्ते तांको कोन लोभ देखैछन्ते सेटा सेही संपृक्त नेता जानिबे जहां को भुवनेश्वर पठा जायतला योजना करबा को से बाबू केवल षड्यंत्र करूछन्ती घंट घड़े बारे पीएचडी करी बुलूंट से बाबू निश्चित बाबू चित्र देखुची विशाल राली जाउची ए राली सीधा सड़क बाहर एवं सीधा सड़क पहुँचव से ढाबा छक निकट में समस्ती से गोटे दाबी गोटे आशा चित्तरंजन पलाई तुरंत न्याय पाइबार गोटे दाबी करछि बीजेपी जेतेबे राजरास्ता को ओह्लाउछि गोटे दाबी मुर्दा नहीं कि राजरास्ता को ओह्लाउछि आमे आलोचना करबा जेतेबे आज्ञा देखुथबे चित्तरंजन पलाईक मृत्यु पर हत्या अभियोग आसला तापर एबे तदंत करछि क्राइमब्रांच केते विश्वास भरसा क्राइमब्रांच उपरे देखंतु बिल्कुल गोटे पैसार भी क्राइमब्रांच तदंत उपरे भरोसा नाही एही भली बापरे बहु घटना जो माने नेतृत्वंग उपरे बिजू जनता दलर आंगुली निर्देश हेछि क्राइमब्रांच सब तथ्य को नष्ट लगी तेणु मटीर ब्रह्मगिरी मटीर पु को न्याय देवाई आम सीबीआई इनको दाबी करूँ एवं प्रथम संजय दास वर्मा जेहेतु चतुर्पार्श्व लोक तदंत भितर रही तेणु संजय दास वर्मा तुरंत इस्तफा देवा दरकार निश्चित भाव आज्ञा जिते संजय दास कुमार वर्मा को इस्तफा दाबी करते गोटे पर गोटे पर लोक मत पर करा चापर ना बास्तव में किसी से ही घटना होता है बोली पर मत पर जानपर ना कौली भाव में ममता मेयर केस स्टार्ट है सब कथा मैनेज हो पारे ये भी मैनेज करा चेस्टा मैनेज किए कर शासक दल आपण जानि पाउ नै के रमेश के जदि किछ संपृक्त नै बोले संजय बाबू कहउछन मोर संपृक्त नै तबे मैनेज करबा कारण ये तदंत की करियो शासक दल त नेता माने इन्वॉल्व ताक हाथ रे से पुलिस से क्रिमिनल सब से न्याय त की दबो काहु की न्याय किंतु पूरी पुलिस पे परिवार रे विश्वास पाइला नै एबे क्राइम ब्रांच तंत को क्राइम ब्रांच उपर आपण को विश्वास नै देखंतु क्राइम ब्रांच से राज्य सरकार को ओडिसा पुलिस भी राज्य सरकार रो से एका जिंस कथा एका लोक ठकिया लोक आई वाश करने लोक गुआ मूल्यवस्था कराई बास्तव में पुलिस प्रशासन क्राइम ब्रांच जो दायित्व देते संजय बाबू दाबी कले परे दाबी कले तदंत बाटमना हम ना न्याय पाइब चित्तरंजन देखो ये तत्परता संजय बाबू जो तत्परता देखुं तत्परता कौन पर न्याय देवाई ना निज ना को खसैपी जहाँ लगला कि जो तत्परता देखे निज ना को कमी खसैबे से प्रक्रिया से आरंभ कर दे सब घटना प्रायोजित पूरा जहाँ अनुभव साधारण लोक अनुभव करुच्च जहाँ बर्तमान घटुची सब जगह प्रायोजित अच्छी कथा ये प्रथम घटना नुह बर्तमान ओडिशा जेकोसी हाई प्रोफाइल केसेस हो प्रभावशाली नेता ना आसुच्छी से अभोग पर किसी दिन पर मत पर होवल गेन ओवर कर सब प्रायोजित कार्यक्रम करता सुरक्षित रखिए तदंत प्रक्रिय सामिल हे ये सब जिनसा सरकार ही करुच्ची आमर ओडा सरकार पुलिस विभाग क्राइम ब्रांच प्रति विश्वास ना आम चाहूँ तुरंत आपको सीबीआई तदंत निर्देश दिं सीबीआई तदंत निर्देश दौर जिते मैडम आप देखुबे गोटे पर गोटे घटना जाऊँगी पूरी पूरी कथार माधवी लता संजय बाबू गोटे बड़ घटना थी संजय बाबू संपुक्त थी अभियोग आसला तेज ये गोटे पुणी चित्तरंजन पलाय घटना प्रथम दिन स्त्री अभियोग आने कि संजय दास वर्मा को संपुक्ति एवं कितु पर लोक भिन्न प्रतिक्रिया या कोई कमी देखुं घटना आगे आपधवी लता कथा मन पकड़े 9 वर्ष ते जो अघटन माधवी लता सहित घटी जाता आज पर्यंत बापा कहते ना शुद्धिकरण करटर न्याय मिली जो नेता अभियोग आसुला से समय आज पुणी थे ना चर्चा आंतु आम जाचु आज ये शक्ति अच्छी जे आज रडुवा पर काली चुप करदे आटा कर देखते पूर्व आम मर विश्वास ना क्राइम ब्रांच उपर राज्य पुलिस विश्वास ना राज्य पुलिस हूँ येता मंत्री जो मैंने क्राइम करमी ममिता मेहर प्रसंग भी देख लु एम प्रोटेक्टर हूँ पुलिस एम आगे चाक्री पाई बिक्री होती बीजेपी क्राइम ब्रांच विश्वास भरसा ना बोलिक प्रतिक्रिया आपण प्रतिक्रिया आपण दाबी सब कौन
ଦେଖନ୍ତୁ ଆଜ୍ଞା, ପ୍ରଥମେ ତ ସିବିଆଇ ଇନକ୍ୱାରି କରାଯାଉ, କାହିଁକି ନା ଆ ପୂର୍ବରୁ ଜାଣିଛନ୍ତି ଆପଣ ଯେତେ ବି କେସ୍ ହେଇଛି, ପରି ହଉ ବେବିନା ହଉ ଯାହା ଯାହା କେସ୍ ହେଇଛି, ସବୁ ସିଆଇଡି ନେଇଛି, କିନ୍ତୁ କୌଣସି ଫଳପ୍ରଦ ନାହିଁ। ଆହୁରି ସିଆଇଡି ଦୋଷକୁ ଘୋଡ଼େଇବ, ତାଙ୍କୁ ସଞ୍ଜୟ ଦାସ ବର୍ମା କ୍ଲିନ୍ ଚିଟ୍ ଦେବ। କାହିଁକି କାହିଁକି ପୋଲିସ ତ ନିରପେକ୍ଷ ତଦନ୍ତ କରିବା କଥା, କିନ୍ତୁ ପୋଲିସ ସଞ୍ଜୟ ବର୍ମା ଘଣ୍ଟେ କରିବାରେ ଆଜ୍ଞା ଓଡ଼ିଶା ପୋଲିସ ନିରପେକ୍ଷ, ଓଡ଼ିଶା ପୋଲିସ ବିଜେଡ଼ି ବିକ୍ରି, ସେମାନେ ହେଉଛନ୍ତି ବିଜେଡ଼ିର ଦଲାଲ ଆଉ ଚାମଚା, ଯେତେ ବି ଓଡ଼ିଶା ପୋଲିସରେ ଅଛି ଶାସନ କରୁଛନ୍ତି, ସେମାନେ ବିଜେଡ଼ିର ନେତା ମନ୍ତ୍ରୀଙ୍କୁ ନିଜ ଭଗବାନ ବୋଲି ଭାବୁଛନ୍ତି, ନବୀନ ପଟ୍ଟନାୟକ ତାଙ୍କ ବାବା ବୋଲି ସମ୍ବୋଧନ କରୁଛନ୍ତି। ଆଉ ଗୋଟିଏ ଚର୍ଚ୍ଚା ଅଛି, ଯେବେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ଦିଆଗଲା, ସେଦିନ ସଞ୍ଜୟ ଦାସ ବର୍ମା ଆସି 2 ଘଣ୍ଟା କାଳ ପରିବାର ସହିତ ଆଲୋଚନା କଲେ, ସେ ଆଲୋଚନା ବିଷୟରେ ଗଣମାଧ୍ୟମ ସୂଚନା ଦେଲେ ନାହିଁ। ଯଦି ସମ୍ବେଦନା ଥିଲା ଗଣମାଧ୍ୟମ ପ୍ରତିକ୍ରିୟା ଦେବା କାରଣ ଅସୁବିଧା କରୁଥିଲା, ଏବେ ପୁଣି ତାକୁ ନେଇ ଚର୍ଚ୍ଚା ହେଉଛି, ସର୍କିଟ ହାଉସ୍ରେ ଆଲୋଚନା ହେଉଥିଲା, ଘରେ ଆଲୋଚନା ହେଲା, ଇଏ ତଦନ୍ତକୁ ବାଟମଣା କରିବା ପାଇଁ ଯୋଜନା କି ଚାଲିଛି? ଆଜ୍ଞା, ସଞ୍ଜୟ ଦାସ ବର୍ମା ଜାଣିଶୁଣି ତାଙ୍କୁ ଧମକେଇଛି, ଲୋକଙ୍କୁ ଯାଇକି ଅର୍ଥ ବଳ ଧମକ ଦେଖାଇଛି, ଆଉ ଓଡ଼ିଶା ପୋଲିସ ଆଳରେ ତାଙ୍କୁ କୁହାଯାଇଛି କି ଆଜ୍ଞା ଓଡ଼ିଶା ପୋଲିସ ଆମର ଅଛି, ଆପଣ ଯଦି ଆମକୁ ସହଜ ନ କରିବେ ତାହେଲେ କେସ୍ ବାଟରେ କେସ୍ ଯିବ, ଟଙ୍କାଟା ଆପଣ ପାଇବେ ନାହିଁ, ଆହୁରି ଆପଣ ହଇରାଣ କରିବେ। ମାନେ ବ୍ଲାକମେଲିଂ ହେଉଛି ଓଡ଼ିଶା ପୋଲିସର ଦୁର୍ବ୍ୟବହାର, ତା ସହିତ ଅର୍ଥ ବଳ, ଇଏ ସବୁ ମାଧ୍ୟମ କରି ସେ କେବଳ ସେଟିଂ କଲା ପରେ ସେ ଏଠି ଅଣାଯାଇଛି, ବୁଝିପାରୁଛନ୍ତି? ନିଶ୍ଚିତ ଭାବେ ଆଜ୍ଞା, ଯେଉଁ ପଇସା ପତ୍ର କାରବାର, ଧମକ ଦେବା, ପରିବାର ଲୋକକୁ ପରିବର୍ତ୍ତନ, ଯେଉଁ ପ୍ରତିକ୍ରିୟାରେ ପରିବର୍ତ୍ତନ କରିବା ଯେଉଁ ଦାବି, ଆକୁ କେମିତି ଦେଖୁଛନ୍ତି ଆପଣ? ଆକୁ ସଞ୍ଜୟ ଦାସ ବର୍ମା ଯୋଜନାବଦ୍ଧ ଭାବରେ ନିଜେ ଏଥିରୁ ଖସିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଛି। 11 ତାରିଖରେ ଗୋଟେ ଲୋକ ନିଖୋଜ ହେଲା ପରେ 11 ତାରିଖରୁ ଆଜି ପର୍ଯ୍ୟନ୍ତ ସଞ୍ଜୟ ଦାସ ବର୍ମା ସର୍କିଟ ହାଉସ୍ରେ କାହିଁକି ଅଛନ୍ତି ଏବଂ ଏସ୍ପି ଅଫିସ୍କି ବାରମ୍ବାର କାହିଁକି ଯାଉଛନ୍ତି? ସେଥିପାଇଁ ଆମର କ୍ରାଇମବ୍ରାଞ୍ଚ ଉପରେ ଜମା ଭରସା ନାହିଁ। ବିଗତ 2012 ମସିହାରେ ମାଧବୀ ଲତା ମୃତ୍ୟୁର 2021 ମସିହା ହେଇଗଲା ସୁଦ୍ଧା କ୍ରାଇମବ୍ରାଞ୍ଚ ନେଇଥିଲା, କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ଫଳପ୍ରଦ ଦେଇନାହିଁ। ତେଣୁ ଆମ୍ଭର ସନ୍ଦେହ, ଆମ୍ଭର ଦାବି, ସିବିଆଇ ଇନକ୍ୱାରି ହେଉ, ସଞ୍ଜୟ ଦାସ ବର୍ମା ତାଙ୍କ ପଦବୀରୁ ଇସ୍ତଫା ଦେଇ ଆଗ ଇନଭେଷ୍ଟିଗେସନର ସମ୍ମୁଖୀନ ହେଉ। ଚିତ୍ର ଦେଖୁଥିବେ ଚିନ୍ମୟୀ, ଯେତେବେଳେ ଗୋଟିଏ ପରେ ଗୋଟିଏ ଦାବି ଉଠୁଛି ଯେ ଚିତ୍ତରଞ୍ଜନ ପଲ୍ଲାଇଙ୍କର ମୃତ୍ୟୁ ପଛରେ ଯେତେବେଳେ ସଞ୍ଜୟ କୁମାର ଦାସ ବର୍ମାଙ୍କର ଅଭିଯୋଗ ଆସୁଛି, କେଉଁଠି ନା କେଉଁଠି ପରିବାର ଲୋକେ ଗୋଟିଏ ପରେ ଗୋଟିଏ ମତ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ବାସ୍ତବରେ ପତ୍ନୀଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚା ନାହିଁ, ତାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତ ୟାକୁ ନେଇକି ଯେତେବେଳେ ଆମେ ଆଲୋଚନା କରିବା, ଯେତେବେଳେ ମହିଳା ନାରୀ ନେତ୍ରୀମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଆମ ସହିତ ଆଲୋକ ଆଶୁତୋଷ ଯୋଡ଼ି ହେଉଛନ୍ତି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ। ଆଲୋକ, ବର୍ତ୍ତମାନ ତଦନ୍ତ କେତେ ଦୂର ଆଗେଇଲାଣି, ଏବଂ ଯେଉଁ ଘରକୁ ବା ପୂର୍ବରୁ ଆପଣ ପୂର୍ବ ବୁଲେଟିନ୍ରେ ଚିତ୍ର ଦେଖାଉଥିଲେ, ଯେମିତିକି କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିଲା ଜଗାର ଭଡ଼ା ଘରେ ତଦନ୍ତ କରିଥିଲା, ବାସ୍ତବିକ କେଉଁ ନିର୍ଯାସରେ ବର୍ତ୍ତମାନ ପହଞ୍ଚିଲାଣି କ୍ରାଇମବ୍ରାଞ୍ଚ ଟିମ୍? ଦେଖନ୍ତୁ ଚିନ୍ମୟୀ, କ୍ରାଇମବ୍ରାଞ୍ଚ ତଦନ୍ତ ଭାର ସମ୍ଭାଳିବା ପରେ ପୁରାପୁରି କହିପାରିବେ ଆକ୍ଟିଭ ମୁଡ଼୍ରେ ଅଛି, ଏବଂ କ୍ରାଇମବ୍ରାଞ୍ଚର ଟିମ୍, ଯାହା ଆମେ ଏକ୍ସକ୍ଲୁସିଭ ଭିଜୁଆଲ୍ ଦେଖାଇଲୁ, କ୍ରାଇମବ୍ରାଞ୍ଚର ଟିମ୍ ଜଗା ଯିଏ ରହିଛି ଚିତ୍ତ ସହିତ ଜଗା ଯାଇଥିଲା, ସେ ଜଗାର ଭଡ଼ାଘର ମାଟିଆପଡ଼ାସ୍ଥିତ ଭଡ଼ାଘରଠାରେ ପୁରାପୁରି ଛାନଭିନ୍ କରିଥିଲା ଏବଂ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା, ଲୋକଙ୍କ ବୟାନକୁ ମଧ୍ୟ ରେକର୍ଡ କରିଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ସିଧାସଳଖ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଠିକ୍ ଆସିଥିଲା, ଏସ୍ପିଙ୍କ ସହିତ ବହୁତ ହୁଏ କିଛି ସମୟ ପାଇଁ ଆଲୋଚନା କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରୁ ବାହାରି ଯାଇଥିଲା। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଅଟକ ରହିଥିଲେ, କାରଣ ଆପଣ ଜାଣିଛନ୍ତି କାଲିଠାରୁ ଲଗାତାର ଭାବେ 4ରୁ 5 ଘଣ୍ଟା ମାରାଥନ୍ ଜେରା ଚାଲିଥିଲା, ଜଗାକୁ ଚାଲିଥିଲା ମାରାଥନ୍ ଜେରା, ଏବଂ ଆମେ କହିପାରିବା ଚିତ୍ତରଞ୍ଜନ ପଲ୍ଲେଇଙ୍କର ଯିଏ ପୁତୁରା ରହିଛନ୍ତି ଦିଲ୍ଲୀପ ପଲ୍ଲେଇ, ତାଙ୍କୁ ମଧ୍ୟ ମାରାଥନ୍ ଜେରା ଚାଲିଥିଲା, ସଞ୍ଜୟ ଦାସ ବର୍ମାଙ୍କର ସରକାରୀ PSO ସର୍ବେଶ୍ୱର ଜେନାଙ୍କୁ ମଧ୍ୟ ମାରାଥନ୍ ଜେରା ଚାଲିଥିଲା, ଏବଂ ଆଉ 2 ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିଲା। ତ ସେମାନଙ୍କଠାରୁ କ'ଣ ଠୋସ୍ ପ୍ରମାଣପତ୍ର ଆଦାୟ କରାଯାଇଛି, ଠୋସ୍ କଥା ଆଦାୟ କରାଯାଇଛି, ତାହା ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିପାଇଁ ପୋଲିସ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁନି। କିନ୍ତୁ ଘଟଣାକୁ ଯଦି ଦେଖିବା, ଘଟଣାକୁ 4ରୁ 5 ଦିନ ବିତିଗଲେଣି, ପଛେ ରହସ୍ୟ ଉପରୁ ପରଦା ହଟିପାରୁନାହିଁ। କିନ୍ତୁ ବଡ଼ କଥା ହେଉଛି ମୃତ ଚିତ୍ତରଞ୍ଜନ ପଲ୍ଲେଇଙ୍କର କିଭଳି ଭାବରେ ମୃତ୍ୟୁ ହେଲା ତାକୁ ନେଇକି ସସ୍ପେନ୍ସ ଲାଗି ରହିଥିବା ବେଳେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଚିନ୍ମୟୀ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ପୋଷ୍ଟମର୍ଟମ୍ ରିପୋର୍ଟରେ ହିଁ ମୃତ୍ୟୁର କାରଣ ଲେଖାହୋଇଥିବ, ଭିସେରା ରିପୋର୍ଟରେ ହିଁ ଇଣ୍ଟର୍ନାଲ୍ ଇଞ୍ଜୁରୀ କ'ଣ ରହିଥିଲା ଚିତ୍ତର ନିଶ୍ଚିତ ଭାବରେ ତାହା ମଧ୍ୟ ଉଲ୍ଲେଖ କରାଯାଇଥିବ। ଏବଂ ବଡ଼ କଥା ହେଉଛି ଯେଉଁ ଜଗାର ବ୍ଲଡ୍ ସାମ୍ପୁଲ୍, ଆପଣ ଜାଣିଛନ୍ତି ଶନିବାର ଯେତେବେଳେ ଜଗା ତା ଭଡ଼ାଘର ସ୍ଥିତ ଭଡ଼ାଘରୁ ଚିତ୍ତକୁ ନେଇକି ବାହାରିଥିଲା, ଯେଉଁ ଗଡ଼ମୃଗସିରା ବ୍ରିଜ୍ ପାଖରେ ତାର ଆକ୍ସିଡେଣ୍ଟ ହୋଇଥିଲା ଶନିବାର ବିଳମ୍ବିତ ରାତିରେ, ସେଇଟାରେ ହିଁ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲା, ରବିବାର ତାକୁ ସକାଳୁ ଜଗାକୁ ଉଦ୍ଧାର କରାଯାଇଥିଲା ସ୍ଥାନୀୟ ବାସିନ୍ଦାମାନଙ୍କ ଦ୍ୱାରା। ତ ସେଇ ଜଗାର ବ୍ଲଡ୍ ସାମ୍ପୁଲ୍ ଏବଂ ଚିତ୍ତରଞ୍ଜନଙ୍କର ଯେଉଁ ନଈ ପଠାରୁ ମୃତ ଶରୀର ମିଳିଲା ତାର ବ୍ଲଡ୍ ସାମ୍ପୁଲ୍ ମଧ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ନେଇଯିବ। କିନ୍ତୁ ବଡ଼ କଥା ହେଉଛି କଲ୍ ରେକର୍ଡ ଯାଞ୍ଚ କରାଯିବା ନିହାତି ଆବଶ୍ୟକ ରହୁଛି। ଏପଟେ ସେପଟେ କିନ୍ତୁ ଭାରତୀୟ ଜନତା ପାର୍ଟି ବ୍ରହ୍ମଗିରିଠାରେ ପୁରାପୁରି ରାଜରାସ୍ତାକୁ ଓହ୍ଲାଇଛି, ଏବଂ ସଞ୍ଜୟ ଦାସ ବର୍ମା କିଭଳି ଭାବରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ କହିପାରିବା ସିବିଆଇ ତଦନ୍ତକୁ ମଧ୍ୟ ଡିମାଣ୍ଡ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି
मृत चित्तरंजन पल्लईंकर स्त्रीर बयान को क्राइमब्रांच गुरुत्वर सहित नब कि यहीटा ही सबुठ बड़ कथ कारण चित्तरंजन पल्लईंकर धर्मपत्नी जो भाव सांघातिक अभोग आणिले संजय दास वर्मा ना मृत्यु चित्तरंजन मृत्यु संपर्क में सीधा सड़क संजय दास वर्मा पुर को आंगुठे उठेले तो से अभोग क्राइमब्रांच आलोचना कर वर्तमान विधायक मैंने जो मैंने प्रतिवाद करजेपी अनेक कर्मी उपस्थित अच्छा वरिष्ठ विधायक मैंने खोला खोली कहवा कथा जे एपाई क्राइमब्रांच उपर भरोसा पाऊनी जेहेतु क्राइमब्रांच हूँ जे राज्य पुलिस गोटे टीम आहेतु राज्य सरकार अंडर यह सब आसूरी कौटिना कौटी जेहेतु संजय दास वर्मा ना ये घटन संप्रति रोचे ना जोड़ी होतीपाई पूरा तदंत को बाट मारणा केमती करा जिबो आ केवल सीबीआई बा क्राइम ब्रांच को सेमाने केवल गोटे आलो देखाउछंती सेमानन को दाबी जे सीबीआई तदंत हो एवं या सहित बिल्कुल क्राइम ब्रांच उपरे सेमानन को भरोसा नाही बोली सेमाने ऑलरेडी कहि सारुछंती केमती देखुछंती याकु अनेक नजर रही क्राइम ब्रांच जो घटना गुड़ी तदंत भार संभा सबुथे फेल्यू रही है और क्राइम ब्रांच राज्य सरकार द्वारा परिचालित बोली ओडिशावासी जानते अनेक नजर रही माधवीलता हो कुंदुली हो इतिश्री अनेक नजर रही कौन रिजल्ट आसी ना कि बड़ कथ हूँ क्राइम ब्रांच व्यापक मात्र में जेरा कर आवश्यक रही है जेहेतु पूरी पुलिस पारिया पड़ा प्रश्नवाची सृष्टि होवर सीधा सड़क पुलिस डीजी अभय क्राइम ब्रांच को तदंत भार दे तो यार बड़ प्रश्न उठू संजय दास शर्मा तदंत परिसरभुक्त हे कि धर्मपत्नी प्रथम अभियोग को क्राइम ब्रांच गुरुत्वर सहित नब कि एवं जो भाई भाव में इंटरोगेशन कर इंटरोगेशन में किभली भाव में स्पष्ट सूचना कौन सामना को आस मुहांमुही जेरा केत बाट करा प्रति दिगक तर्जमा कर आवश्यक रही कॉल डिटेल्स जांच ठारू आरंभ कर जगह किभली भाव में सेठा गला जगह सहित जिते बड़े चित्त जाइला शनिवार रातिर चित्त कुआडे गायब होगा और दुई दिन पर चित्तर मृत शरीर नईपठर मिलला से दुई दिन पर्यंत चित्तर कुआडे जाइला चित्त क्या सहित जाइला कारण आप जानते जो मृत शरीर चित्तर मिलला निश्चित भाव में तार शरीर ही विजुआल बयान मुंडर शक्त आघात लगता केवल जगह ही जाइन चित्त को लेकर यह सहित अनेक सहयोगी जाइवा आकलन कारण आप भिजुआल देखिए चित्तरंजन मुंडर जो भाई भाव शक्त आघात लगी निश्चित भाव में ये निहाती भाव में जनकर घटना होन जन एपृक्ति कदापि ना यही स्पष्ट अनुमान तेज निश्चित भाव में कहींपर विरोधी तो राजरास्तक आसते संजय दास वर्मा योजना बार्ड उपाध्यक्ष पदवीर केवल इस्तफा दे निरपेक्ष तदंत हो पारे कहते ये कथार यथार्थता रही आप देखते कैप्टेन दिव्यशंकर मिश्र जो भाव में गृहमंत्री थवे घटना को कह गए गोटे अलग मोड़ दिगला से भाई भाव में जो पर्यटन संजय दास शर्मा निज पदवी इस्तफा नदी से पक्ष निरपेक्ष तदंत हो राज्य सरकार कौनसी मंत्री एवं कौनसी नेता संप्रुक्ति थाए से घटना को भिन्न मोड़ देवाई चेष्टा कराए से जो तदंतकारी संस्था होना कहीं राज्य सरकार द्वारा जिते परिचालित हमें से माने पूरा घटना को बा घंट घोड़ाई चेष्टा करती सत के सामना को आसनी जहाँ नजर रही आलोक परवर्त समय आपको फेर भी कालू पाखक पुणी थे जावाई चाहिए कालु वर्तमान कथा हूँ जे जदि सब कथा सीबीआई तदंत करा ताले राज्य पुलिस अच्छी कहीं क्राइम ब्रांच अच्छी कहीं निश्चित भाव देखो चिन्मय जितेबाला क्राइम ब्रांच कथा आशा विश्वास बीजेपी नेता मैंने कर्मी मैंने कारण अनेक किसी नजर अच्छी क्राइम ब्रांच सठिक भाव तदंत कैना जहाँकि न्याय पाइबा कथा से सठिक भाव न्याय पाए ना ये नजर आगु अच्छी बीजेपी कर्मी जहाँ प्रतिक्रिया रखुच्च कि चित्तरंजन घटना सामान है क्राइम ब्रांच तदंतर भार ना कि विश्वास ना बीजेपी नेता मान मन में विधायक खोद अभियोग कि बीजेपी जो नेता विधायक मैंने आसे विके प्रदर्शन को से गोटे दाबी कि आम क्राइम ब्रांच पर विश्वास ना सीबीआई तदंत दाबी करेबे क्योंकि क्योंकि ए घटना को लेकिन गोटे चर्चा लग रही पाखापाखि पांच रु सात दिन हे कि गोटे बड़ कथा होते चित्तरंजन पल्लईंकर मृत्यु है परवर्त समय चित्तरंजन मृतदेह सब बार दिन मिला या क्योंकि ना क्योंकि गोटे प्रकार अनेक किसी बद सृष्टि होनेक किसी सन्देह सृष्टि होती सेपटे संजय दास कुमार वर्मा पियस अटक परवर्त समय जेरा क्योंकि क्योंकि भिन्न दिग को इंगित कलापर बीजेपी बाहर जहाँ को लेकिन राजरास्ता को लाइसी जेहेतु सठिक भाव तदंत होजेपी आज दाबी उठाई विके प्रदर्शन करें आलोचना कर आवश्यक नेता मैंने अच्छा जिते विधायक पूरी विधायक आ ब्रह्मगिरी विधायक पूरी जिला सभापति अनेक किसी नेता मैंने आसी समस्त गोटे दाबी तो जिते आज्ञा चित्तरंजन पल्लईंकर मृत्यु हो
ପରିବାର ଲୋକେ ହତ୍ୟା ହେଇଛି ବୋଲି ଅଭିଯୋଗ ଆଣିଲେ, ଏ ଘଟଣା କେବେ ଦେଖୁଛନ୍ତି? ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି, ଆଜି ପର୍ଯ୍ୟନ୍ତ ଜଣେ ପୋଲିସ ଗିରଫ କରିପାରିଲାନି ଜଣକୁ, ଏ ଘଟଣା କେବେ ଦେଖୁଛନ୍ତି? କେଉଁ କଥାରେ ନ୍ୟାୟ ମିଳିଛି କହୁନାହାନ୍ତି? ମାଧବୀ ଲତା କୁହନ୍ତୁ, ପରି କଥା କୁହନ୍ତୁ, ମମିତା କଥା କୁହନ୍ତୁ, ଏଠି ଆଜି ଚିତ କଥା କୁହନ୍ତୁ, କେଉଁ କଥାରେ ଓଡ଼ିଶା ସରକାର ସାଧାରଣ ପରିବାରକୁ ନ୍ୟାୟ ଦେଇଛନ୍ତି ସେ କଥା ଆପଣ କୁହନ୍ତୁ। ବର୍ତ୍ତମାନ ସବୁ କଥାକୁ ଘୋଡ଼େଇ ଦେବା ପାଇଁ ଏବଂ ନିର୍ଲଜ ପରିସ୍ଥିତି ସୃଷ୍ଟି ହୋଇଛି, ଏ କଥାକୁ ଆମେ ସମସ୍ତେ ଗ୍ରହଣ କରିଛୁ ଏବଂ ରାଜ୍ୟବାସୀ ପ୍ରତ୍ୟେକ କଥାରେ, ବର୍ତ୍ତମାନ ମମିତା କଥା କୁହନ୍ତୁ, ଚିତ କଥା କୁହନ୍ତୁ, ମାଧବୀ ଲତା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ବର୍ତ୍ତମାନ ନ୍ୟାୟ ଅପେକ୍ଷା। ଆପଣଙ୍କ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ଅଛି ନା ନାହିଁ? ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆପଣ ନିଜେ କୁହନ୍ତୁ, ଯେତେବେଳେ ପ୍ରଥମେ ତାର ପରିବାର ଲୋକ ଆଣିଥିଲେ ଅଭିଯୋଗ ଯେ ଏତଲାରେ ଦେଇଥିଲେ ଯେ ବିଧାୟକ ବ୍ରହ୍ମଗିରି ବିଧାୟକ ପୂର୍ବତନ ବିଧାୟକ ତାଙ୍କ ପିଲାକୁ ମାରିଦେଇଛି ବୋଲି, ସେ ଏତଲା ଯଦି ପରିବର୍ତ୍ତନ ହେଲା ତାହେଲେ ଆମେ କିଭଳି ଭାବେ ଆଶା କରିବା ଯେ ଆମକୁ ନ୍ୟାୟ ମିଳିବ ବୋଲି? କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ କରିବ? କଥା ହେଉଛି ପ୍ରାଇମେରୀ କଣ୍ଡିସନରେ ଯାହାଟା ତଳ ସ୍ତରରୁ ଏତଲାଟା ସୃଷ୍ଟି ହୁଏ ସେଇଟା ତଦନ୍ତ କରାଯାଏ। ଯଦି ତଦନ୍ତଭୁକ୍ତ କରିବା କଥା, ବର୍ତ୍ତମାନ ତା ପରିବାର ଲୋକ ଯେତେବେଳେ କହୁଛନ୍ତି ଯେ ନାଇଁ ଆମ ପିଲାକୁ ମାରି ଦିଆଯାଇଛି ଏବଂ ଏତଲାକୁ ତାଙ୍କଠୁ ପୁଣି ୱିଡ୍ର କରାଯାଇକି ପୁଣି ସାନି ଏତଲା କରାଯାଇଛି, ତେଣୁକରି ଆମେ ନିଶ୍ଚିତ ଏ କଥା ଅନୁଭବ କରାଯାଉଛୁ, ଏଥିରେ କେହି ନ୍ୟାୟ ପାଇପାରିବ ନାହିଁ। ଚିତ ପରିବାର ନ୍ୟାୟ ପାଇନି, ମାଧବୀ ଲତା ବି ପାଇନି, ଇତିଶ୍ରୀ ପାଇନି, ମମିତା ବି ପାଇନି, ପରି ବି ନ୍ୟାୟ ପାଇନି। ତେଣୁକରି ନ୍ୟାୟ ଭିକ୍ଷା ପାଇଁ ଆଜି ସମଗ୍ର ଓଡ଼ିଶାରେ ଗୋଟିଏ କଥା ହେଉଛି, ନବୀନ ସରକାରରେ ଗରିବ ଲୋକଙ୍କ ପାଇଁ ନ୍ୟାୟ ନାହିଁ। ଚିତ୍ତରଞ୍ଜନ ନ୍ୟାୟ ପାଇବ କି ନାହିଁ ତାକୁ ନେଇ ଏବେ ବିଜେପି ସନ୍ଦେହ ଉଠାଉଛି, ପ୍ରଶ୍ନ ଉଠାଉଛି। ଯେତେ ଓଡ଼ିଶାର ଅନେକ ଜାଗାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଛି ସଠିକ ଭାବରେ, ଯେତେବେଳେ ବିଜେପି ବିଧାୟକମାନଙ୍କର ଅଭିଯୋଗ ଆସିଲେ ନା ସେତେବେଳେ ମଧ୍ୟ ତଦନ୍ତ ସଠିକ ଭାବରେ ହୁଏ ନାହିଁ, ଏ ଅଭିଯୋଗ ବିଜେପି ଆଣୁଛି। ତ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ବିକେପ ସ୍ଥଳରେ ଆସିକି ନେତାମାନେ ପହଞ୍ଚନ୍ତି, ନେତାମାନଙ୍କ ଚିତ୍ର ଦେଖୁଛନ୍ତି, ସମସ୍ତ ଜିଲ୍ଲାର ଅଧିକାର ଯୋଉ ଜିଲ୍ଲା ବିଜେପିର କର୍ମୀମାନେ ବା ନେତାମାନେ ସମସ୍ତେ ପହଞ୍ଚନ୍ତି, ଗୋଟିଏ ଦାବି ଯେତେବେଳେ ଚିତ୍ତରଞ୍ଜନ ପଲ୍ଲାଇଙ୍କର ମୃତ୍ୟୁ ହେଲା, ପରବର୍ତ୍ତୀ ସମୟରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସଠିକ ଭାବରେ ଗୋଟେ ଜଣକୁ ବି ଗିରଫ କରାଯିବାକୁ ନାହିଁ, ଯାହାକୁ ନେଇକି କି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ବାସ୍ତବରେ ନ୍ୟାୟ ମିଳିବ କି ନ ମିଳିବ ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ବିରଞ୍ଜି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେପି ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଯିବା। ଯେତେବେଳେ ଆଜ୍ଞା ଦେଖୁଥିବେ ଆଜିକି 5-7 ଦିନ ବିତିଲା, ଆଜି ପର୍ଯ୍ୟନ୍ତ ଚିତ୍ତରଞ୍ଜନ ପଲ୍ଲାଇକୁ ନ୍ୟାୟ ମିଳିଲା ନାହିଁ, ସେପଟେ ଗୋଟିଏ ପରେ ଗୋଟିଏ ତାଙ୍କ ବଡ଼ବାପାଙ୍କର ପ୍ରତିକ୍ରିୟାରେ ପରିବର୍ତ୍ତନ ହେଉଛି, ଏ ଘଟଣାକୁ କେମିତି ଦେଖୁଛନ୍ତି? କାହା ଚାପରେ ପ୍ରତିକ୍ରିୟା ପରିବର୍ତ୍ତନ ହେଉଛି ନା ବାସ୍ତବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ତା ଉପରେ ଆପଣ ବିଶ୍ୱାସ ଅଛି ନା ନାହିଁ? ଦେଖନ୍ତୁ, 2000 ପୂର୍ବରୁ ଜାନକୀ ବାବୁଙ୍କ ସରକାର ଯାହା ଯାହା କରୁଥିଲା ସରକାର ଯିବା ପୂର୍ବରୁ, ବର୍ତ୍ତମାନ ଏ ସରକାର ସେହି ପ୍ରକାର କରିଛନ୍ତି। କେବଳ ଜଣେ ନୁହନ୍ତି, ଅନେକ ବିଜୁ ଜନତା ଦଳର ମନ୍ତ୍ରୀମାନେ ଅଛନ୍ତି ସମେତ, ଆଉ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷଙ୍କ ପର୍ଯ୍ୟନ୍ତ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ନରହତ୍ୟା ସହିତ, ସେମାନେ ଚଞ୍ଚକତା କରିକିରି ଆଜି ଦିନରେ ସରକାରରୁ କେମିତି ବଞ୍ଚେଇବେ ସେହି କାମରେ ଲାଗିଛନ୍ତି। ଏବଂ ବିଶେଷ କରିକିରି ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପ୍ରକାର ଭାବରେ ତାଙ୍କର ଦଳର କର୍ମୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ବ୍ରହ୍ମଗିରିବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ ଗୋଟେ ଯୁବକର ହତ୍ୟା ହେଲା ପରେ ମଧ୍ୟ ସେ ହତ୍ୟାକାରୀ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଗୋଟେ ସମୟରେ ତାର ପତ୍ନୀ ଠାରୁ ମା ପର୍ଯ୍ୟନ୍ତ, ବଡ଼ ମା ପର୍ଯ୍ୟନ୍ତ ତାକୁ ହତ୍ୟାକାରୀ ବୋଲି କହିଲେ, କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସୁଯୋଗ ଦିଆଗଲା ତାଙ୍କ ପରିବାରକୁ କେମିତି ତାଙ୍କ ସପକ୍ଷରେ ନେବା ପାଇଁ। ଏ ପ୍ରକାର ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗୋଟାକ ପରେ ଗୋଟେ ଘଟି ଚାଲିଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ବିଜେପି ରାଜରାସ୍ତାକୁ ଆସିଛି, ନ୍ୟାୟ ପାଇଁ ଦାବି କରିଛି, କିନ୍ତୁ ପ୍ରତ୍ୟେକ ଘଟଣାରେ ସେଭଳି କିଛି ଚିତ୍ର ଦେଖିବା ପାଇଁ ମିଳେନି। ଇଏ ଘଟଣାରେ ଯାହା ଆଜି ଦଳ ପକ୍ଷରୁ ଦାବି କରାଯାଉଛି, ଇଏ ଘଟିବ ତ? ନ୍ୟାୟ ମିଳିବ ତ ଚିତ୍ତରଞ୍ଜନଙ୍କୁ? ତାଙ୍କୁ ଆସିବା, ପୁଣି ଆଲୋଚନା କରିବା, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ପରେ ମଧ୍ୟ, କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେବା ପରେ ମଧ୍ୟ ଘରକୁ ବାରମ୍ବାର ସଞ୍ଜୟ କୁମାର ବର୍ମା ଆସୁଛନ୍ତି, ଆଲୋଚନା କରୁଛନ୍ତି, ୟାକୁ ନେଇକି ସନ୍ଦେହ ଉପୁଜିବା ସ୍ୱାଭାବିକ କଥା? ଦେଖନ୍ତୁ, ସଞ୍ଜୟ ଦାସ ବର୍ମା ସମ୍ପୂର୍ଣ୍ଣ ଭାବରେ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି, ତାଙ୍କ ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକୁ ରୂପାୟନ କରାଯାଇଛି। ଯେହେତୁ ତାଙ୍କ ପିଏସ୍ ଅଛନ୍ତି ଏବଂ ତାଙ୍କର ନିଜ ଲୋକମାନେ ଏ ଭିତରେ ସଂଶ୍ଲିଷ୍ଟ ଅଛନ୍ତି ଏବଂ ପୋଲିସ ତାଙ୍କୁ ପଚରା ଉଚରା କରୁଛି, ତେଣୁ ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ସଞ୍ଜୟ ଦାସ ବର୍ମା ଏଥିରେ ଜଡ଼ିତ ଅଛନ୍ତି, ନହେଲେ ତାଙ୍କ ଘରକୁ ଆସିବା, ବୁଝେଇବା ଏବଂ ତାଙ୍କର ଚତୁଃପାର୍ଶ୍ୱ ଥିବା ଲୋକମାନେ ସେଥିରେ ଜଡ଼ିତ ଅଛନ୍ତି, ଯାହା ମୁଁ ମାନେ କି ପୋଲିସ ତଦନ୍ତରେ ବର୍ତ୍ତମାନ ପୋଲିସ ତାଙ୍କୁ ତଦନ୍ତ କରୁଛି, ତେଣୁ ସଞ୍ଜୟ ଦାସ ବର୍ମା ଏଥିରେ ସମ୍ପୃକ୍ତ ଅଛନ୍ତି।
ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ କେସ୍ଟିକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ନିଶ୍ଚିତ ଭାବରେ ଦୁଧ କା ଦୁଧ ପାନି କା ପାନି ହେବ। ଆଜ୍ଞା, ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା ବିଶ୍ୱାସ ନାହିଁ ବୋଲି ଆପଣ ଦାବି କରୁଛନ୍ତି ସିବିଆଇ ତଦନ୍ତ, ବାସ୍ତବ ସିବିଆଇକୁ ତଦନ୍ତକୁ ଦାୟିତ୍ୱ ଏମାନେ ଦେବେ ନା ନାହିଁ? ଆକୁ ଲୁଚିବା ପାଇଁ କେବଳ କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା ବିଶ୍ୱାସ କରିବେ ବୋଲି କହିଦେଇକି ତାପରେ ଘଟଣାଟାକୁ ଘଣ୍ଟ କରିଦେବେ? ଆରେ ଭାଇ, ଆରେ ଭାଇ, ଓଡ଼ିଶା ସରକାରଙ୍କର ପୋଲିସ ତାଙ୍କ ପାଖରେ, କ୍ରାଇମ୍ ବ୍ରାଞ୍ଚ ତାଙ୍କ ପାଖରେ, ତ କେଉଁଠି ନ୍ୟାୟଟା ମିଳିବ ତା ପରିବାରକୁ? ଇଏ ମ୍ୟାନେଜ୍ ହେଇଯିବ ସବୁ। ସେଭଳି ଭାବରେ ମମତା ମେହର କେସ୍କୁ କରାଗଲା, ପରି କେସ୍କୁ କରାଗଲା, ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁଭଳି ଭାବରେ ତଦନ୍ତ ଚାଲିଛି ସବୁ ଦେଖୁଛନ୍ତି। ଏଠି ରକ୍ଷକ ବର୍ତ୍ତମାନ ରକ୍ଷକ ହେଇଯାଇଛି, ଏଠି ନ୍ୟାୟ କିଏ ଦେବ? ନ୍ୟାୟ ପାଇବା ଆଶା କମ୍। ପୁରୀ ଜିଲ୍ଲାରେ ଦେଖନ୍ତୁ, ପୁରୀରେ ଆମର କେ ରମେଶ ହତ୍ୟାକାଣ୍ଡ ହେଇଥିଲା, କ'ଣ ଫଳ ହେଲା? ତାକୁ ମ୍ୟାନେଜ୍ କରିଦିଆଗଲା, ଏଇ ମକଦ୍ଦମା ବି ଏଇ କେସ୍ ବି ମ୍ୟାନେଜ୍ କରିଦିଆଯିବ। ଏଠି ଜନସାଧାରଣ ଯଦି ରାସ୍ତାକୁ ନ ଆସିବେ, ଏ ସରକାର ଦିନକୁ ଦିନ କେତେ ଲୋକଙ୍କୁ ମାରିଦେବ କିଛି ଠିକଣା ନାହିଁ। ସମସ୍ତେ ଆସ୍ଥା ହରାଉଛନ୍ତି, ବିଶ୍ୱାସ ହରାଉଛନ୍ତି ଏଥିପାଇଁ ଯେ ପୂର୍ବରୁ ନଜିର ରହିଛି ଅନେକ ଘଟଣାକୁ କ୍ରାଇମବ୍ରାଞ୍ଚ ବା ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି କିନ୍ତୁ ନିଷ୍କର୍ଷରେ ପହଞ୍ଚି ପାରିନି ଏବଂ ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୁଲମଖୁଲ ବୁଲୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିରୋଧୀ ଦାବି କରୁଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ ହେଉ ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଘଟଣାରୁ ଇସ୍ତଫା ଦିଅନ୍ତୁ। ଏଥିପାଇଁ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସୁଛି, ପରିବାର ଲୋକେ ପ୍ରଥମରୁ ହିଁ ତାଙ୍କୁ ଦାୟୀ କରିଛନ୍ତି ହତ୍ୟା ଘଟଣାକୁ ନେଇକି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ। ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ସମସ୍ତ ଅଛି ବିଗ୍ ବ୍ରେକିଂ କୁ ଏଠି ରଖୁଛୁ, ନମସ୍କାର।